ହାଇ, ହ୍ୟାଲୋ, ନମସ୍କାର। ମୁଁ କରିସ୍ମା। Welcome back to my YouTube channel. ତ ଝିଅଟି ଜନ୍ମ ହେଇଛି ଯେହେତୁ, ସିଏ ମ୍ୟାରେଜ୍ କରିବ, ସେଇଟା ଲେଖା, ଠିକ୍ ଅଛି। ଆଉ ସିଏ ତା ପ୍ୟାରେଣ୍ଟସ୍କୁ, ତା ଘରକୁ ଛାଡ଼ିକି ଯିବ, ସେଇଟା ବି ଲେଖା। ଏଇଟା କେବେ ହେଲେ ପୁଅମାନଙ୍କ ପାଇଁ ହେଇନଥାଏ, ଏଇଟା ଝିଅମାନଙ୍କ ପାଇଁ ହେଇଥାଏ। ଝିଅଟି ତା ଘର ଛାଡ଼ିକି ଯେତେବେଳେ ଅନ୍ୟ ଘରକୁ ଯାଏ, କଷ୍ଟଟା ସେତେବେଳେ ଗୋଟେ ମାଆକୁ ହେଇଥାଏ, ଗୋଟେ ଝିଅକୁ ହେଇଥାଏ, ଗୋଟେ ଭଉଣୀକୁ ହେଇଥାଏ। ବହୁତ କଷ୍ଟ ଲାଗେ, କାରଣ ପୁଅମାନେ ତ ଘର ଛାଡ଼ିକି ଆସନ୍ତିନି, ପୁଅମାନେ ନେଇକି ଯାଆନ୍ତି ଝିଅ, ଠିକ୍ ଅଛି। ଝିଅ ଜନ୍ମ ସିରିୟସଲି ବହୁତ କଷ୍ଟ। ସବୁକିଛି ଝିଅକୁ ହିଁ ସହିବାକୁ ପଡ଼ିଥାଏ। ପୁଅଟି ଇନକମ୍ କରିକି ଘର ଚଳାଇଥାଏ ଆଉ ଝିଅଟି ଘର ଚଳାଇଥାଏ ୱିଥ୍ ସମସ୍ତଙ୍କର ଭଲ ମନ୍ଦ, ଦୁଃଖ ସୁଖ ଇତ୍ୟାଦି ବୁଝିଥାଏ। କିନ୍ତୁ ଝିଅଟି ଜୀବନରେ, ଜଣେ ଜଣେ ଅଛନ୍ତି ବହୁତ ଷ୍ଟ୍ରଙ୍ଗ, ସେମାନେ କହିଦିଅନ୍ତି ସବୁ କଥା, ଆଉ ଜଣେ ଜଣେ କିଛି କହିପାରିନଥାନ୍ତି, ଦୁଃଖର ବିଷୟ। କିନ୍ତୁ ଭଗବାନଙ୍କ କୃପାରୁ ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ, ଭଲରେ ଥାଆନ୍ତୁ, କାରଣ ଆଜିକା ଡେଟ୍ରେ ସବୁ ଜିନିଷଟା ବହୁତ କଷ୍ଟ ହେଇଗଲାଣି ସମସ୍ତଙ୍କ ପାଇଁ। ତ ସମସ୍ତେ ନିଜ ଦେଖନ୍ତୁ, ଏଇଟା ଆମ ଜୀବନ, ଆମ ଲାଇଫ୍। ତ ଆମେ କେମିତି ବଞ୍ଚିବା, ସେଇଟା ଆମେ ଜାଣିଛେ ନା। ତ ଯିଏ ବି ଯାହା କହୁ, ଯଦି ଯେଉଁଠି ବି ଭୁଲ ରହୁଛି, ତ ଆପଣମାନେ ନିଶ୍ଚୟ ସେଠି କହିକି ମୁହଁ ଉଠାଇ ପାରିବେ। ଆପଣଙ୍କ ସ୍ୱର ଆପଣ ଉଠାଇ ପାରିବେ। କ'ଣ ପାଇଁ ଆପଣ ଉଠାଇ ପାରିବେନି? ଆପଣ ନିଜ ପାଇଁ ଲଢ଼ୁଛନ୍ତି, ତ ଆପଣମାନେ ଉଠାଇ ପାରିବେ ନିଶ୍ଚୟ। ଏତିକି ହେଉଛି ସମସ୍ତଙ୍କର ବାର୍ତ୍ତା। ସମସ୍ତେ ସବୁବେଳେ ନିଜ ପାଇଁ କିଛି କରନ୍ତୁ, ନିଜ ପାଇଁ ହିଁ ଲଢ଼ନ୍ତୁ। ରହିଲି, ନମସ୍କାର।